ଆପଣ ଦେଖୁଛନ୍ତି ତେଣु ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯଦି ତୁମେ ଛୋଟ ପିଲାମାନଙ୍କ ଭଳି ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ସେମାନେ ଦେଖନ୍ତୁ ଦୋଳିରେ ବାଲି ଖେଳୁଛନ୍ତି, ମାରପିଟ ହେଉଛନ୍ତି, ଆଉ ଥରେ ମିଶାଉଛନ୍ତି, ଆଉ ସୁନ୍ଦର ଭାବେ ତାଙ୍କୁ ଖେଳୁଛନ୍ତି। ତେଣୁ ଆଜି ବଡ଼ ଲୋକମାନେ ବି ଆମେ ଏଥିରୁ ଶିକ୍ଷା ଲାଭ କରୁ ଯେ ଅଳ୍ପ ସମୟ ମଧ୍ୟରେ ଆମେ ଆମମାନଙ୍କ କ୍ରୋଧ ତ୍ୟାଗ କରି ହିଂସା ଛାଡ଼ି ଆମେ ପରସ୍ପର ସ୍ନେହ ମମତାରେ ରହିବା ଆବଶ୍ୟକ। ଯଦି ଆମେ ଈଶ୍ୱରଙ୍କ ରାଜ୍ୟକୁ ଯିବା, ପ୍ରଭୁଙ୍କର ପ୍ରେମ ଯଦି ଆମମାନଙ୍କ ମଧ୍ୟରେ ଅଛି। ଏଇ ଦେଖନ୍ତୁ ସୁନ୍ଦର ଭାବେ ସେମାନେ କେମିତି ଶିଶୁମାନେ ପରସ୍ପର ମଧ୍ୟରେ ସେମାନେ ସ୍ନେହ ପ୍ରେମରେ ଖେଳ ଖେଳୁଛନ୍ତି। ରାଗ ଈର୍ଷା ହେଲେ ବି ସାଙ୍ଗେ ସାଙ୍ଗେ ସମାଧାନ ଦେଖନ୍ତି। ଆଉ ଦେଖୁଛନ୍ତି ଏ ଯେଉଁ ଛୋଟ ପିଲା ଆଣ୍ଠୁ ମାଡ଼ିଛି ତାର ବାପା, ଆଉ ଏ ଝିଅ ଆଉ ସେ ହଳଦିଆ ସାର୍ଟ ପିନ୍ଧିକି ଯେଉଁ ବାବୁ ଅଛନ୍ତି ତାଙ୍କର ବାପା ମା' ନାହାନ୍ତି, ବାପା ଛୁଆର। ଆଉ 2 ମାସ ଭିତରେ ତାଙ୍କର ଗୋଟେ ଭଉଣୀ ମରିଗଲେ। ତାପରେ 2 ମାସ ହେଇନଥିଲା ତାଙ୍କ ବାପା ବି ମରିଗଲେ। ଆଉ ତାଙ୍କର ସମସ୍ୟା ବହୁତ ଅଟେ। ପୁଣି ଅଳ୍ପ ଦିନ ପରେ 20 ଦିନ ଭିତରେ ଆଉ ଗୋଟେ ମା' ତାଙ୍କ ଦିଦିଙ୍କୁ ମଧ୍ୟ ସାପ କାମୁଡ଼ିଥିଲା। ଏ ପରିବାରକୁ ସାପ କାମୁଡ଼ାରେ ପୁରା ସେମାନେ ନଷ୍ଟ ହେଇଯାଉଛନ୍ତି। ତେଣୁ ଦୟାକରି ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଏବେ କେତେ ଆନନ୍ଦରେ ସେମାନେ ଖେଳୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଆଉ ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଯଦି ଏହିପରି ଛୋଟ ପିଲା ଭଳି ନହେଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ପ୍ରଭୁ ଛୋଟ ପିଲା ଡାକି କଲେ ଏମାନଙ୍କ ଭଳି ନହେଲେ ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ। ଏମାନଙ୍କର ପରିସ୍ଥିତି ବହୁତ ଖରାପ। ତାଙ୍କ ମା' ଯଦି କାମ କୁଲି ମୂଲିଆ କଲେ ଆଉ 5 ଜଣ ପିଲା ଚଳୁଛନ୍ତି। ତେଣୁ ଦୟାକରି ଏମାନଙ୍କ ପାଇଁ ଯେଉଁମାନେ ବି ଚାହିଁବେ ହାତ ବଢ଼ାଇବେ ଆଉ ପ୍ରାର୍ଥନା କରିବେ। ଆଉ ଯଦି ସେମାନଙ୍କ ପାଇଁ ସହାୟତା ପାଇଁ ଯଦି ଆପଣ ଇଚ୍ଛା କରନ୍ତି, ଯାହା ବି ହେଉ ଆପଣମାନେ ଯଦି ସାହାଯ୍ୟ କରିବେ ବୋଲେ 8895739269 ଫୋନ୍ପେ ଗୁଗଲ୍ ପେରେ ଆପଣମାନେ ସାହାଯ୍ୟ କରିପାରିବେ। ଆଉ ଏ ପରିବାର ପାଇଁ ବି ପ୍ରାର୍ଥନା କରିବେ। ଏମାନଙ୍କର ହେଉଛି ବାଲିଗୁଡ଼ା ଆଉ ବିଶି ପରିବାର, ବିନ୍ଧାଣୀ ତାଙ୍କ ଟାଇଟଲ୍ ଅଛି ବିନ୍ଧାଣୀ।